গোপিঙ্গ বারতা জানো নিজে নারাই মায়ারে কৈবর্তবে সহ করিলে ধারণ মোহ বলে যমুনালে বুড় করে আসিলে এতে চিন্তা করি প্রভু দিনর হরি হইলে মায়ারে প্রভু
ধান সারি দেলা সারি ମୁଁ ତଳକୁ ଆତେନ କଥା ମୁଁ ସବୁ ଅଛି ଆଉ ମୁଁ ଭୋଗ ଆତେ ନାହିଁ আরে বাহার হইয়া বুড়া ধীবর অন্টারে গামছা ঘরে উত্তরে পুরো বাহার হইয়া বুড়া সহজে বয়স গলা মোতল উপর বাঁচিলা ଆଉ କିଛି ନ ରହିଲା ତଥାପି ବେଲିଆ ମାଇ ଏ ଗାନ ଭିଡ଼ିଏ ଏ ବୁଢ଼ାକୁ ଆଇଲା ବେଳେ ଆଉ ଶୋଇ ଦଉନାହାନ୍ତି ଖାଲି ତ ମେଣ୍ଟ ନ କହିକି ଆଉ କିରା ମେଣ୍ଟ ପାଇଛି ଟିକେ ଜାଣି ନା ଖାଇବାକୁ ଦଉଛନ୍ତି ନା ଶୋଇବାକୁ ଦଉଛନ୍ତି କିରେ ତଥାପି ବେଲିଆ ମାଇ ମନ ମୋହର ବାହାର ହଇଆ ବୁଢ଼ା বয়স হইলা অসি আউ ন পারই উঠি বসি আউ ন পারই উঠি ভারত ভূখণ্ডর সতী স্বাধীনারী ମାଲୋ ଇଏ ବୁଢା ଦୁଇ ପଦ କଥା କହିବ ଟିକେ କର୍ଣ୍ଣ ଦେଇ ଶୁଣିପଡ ଏ ବୁଢା ଶାଶୁ ଶ୍ୱଶୁର ଗୁଡାକୁ କେବେ ହେଲେ ହତାଦର କରିବନି ଲୋ ମା ଇଏ ପୁରା ଆପଣଙ୍କର ଚଳନ୍ତି ନାରାୟଣ ମା ଆପଣ ମାନଙ୍କ ଘରୁ ମାଲ ବୁଢା ବାପା ମାକୁ ଛାଡି ଏଠି ବୁଢା ମା ବାପା କିଏ ପାଇଲେ ଏ ଭାଇ ଭଉଣୀ ଛାଡ଼ି ମାଲ କିଏ ପାଇଲେ ତାକୁ ନିଜ ଭାଇ ଭଉଣୀ ଭଳିଆ ମାର ସେବା କରିଥିବ ଲୋ ମା ଏ ଆର୍ଯ୍ୟ ଭାରତ ଭୂଖଣ୍ଡର ଭବିଷ୍ୟତ ପୁରୁଷ ଆପଣ ମାନେ ଆଜି ମୁଁ ଚାକିରି କଲି ବାକିରି କଲି ଇଏ ବୁଢା ବାପା ମାକୁ କେବେ ହେଲେ ବୃଦ୍ଧାଶ୍ରମରେ ପଠେଇବୁନି ରେ ଧନ ଗୁରୁ ବ୍ରାହ୍ମଣ ପିତା ମାତା ଏ ଛାଡ଼ି ଚଳନ୍ତି ଦେବତା ତାଙ୍କ ସେବା କଲେ ନିଶ୍ଚୟ ଫଳ ମିଳିବ ରେ ଧନ ତେଣୁ ଏ ବୁଢା ବାପା ଗୁଡାକୁ ହୀନସ୍ତା କରିବନି ରେ ଧନ କରିବନି
চালা দাদা আরে কিଏ କୁଆଡେ କେତେ ଡାକୁଛ କାହା କଥା ଶୁଣିବୁ ମତେ କାହା କାନ କରିବୁ ମୋର ଠିକରେ ଶୁଭୁନି ସତରେ ଏ ଆଚ୍ଛା ଆଚ୍ଛା କୁଆଡେ ଆଇଛୁ ଇଏ କିଏ ଡାକିଲା କରିବି ବୋଲି ଆଇଛି ଆଉ କୁଆଡେ ଆଇଛି ଆଉ ତୁ ପାରିବୁ ହଁ ପାରିବୁ ଘର ଯଦି 4 ଯାକେ ଯାଉଛି ମୁଁ କିଛି ନୁହଁ ତ 8-10 ଯାକେ ଯିବି ନା ତୋ ଜଣା ପଡୁ ମୋ ଆଇ କୁଆଡେ ଯାଇଛି ହେଁ? ମୋ ଆଇ ହେଲାଣି 20 ବର୍ଷ ଆଇ ତୋର ବୋଲା ନାଶ ନା ଚାଲିବ ଆଉ ଅଛି ଆଉ ଟାଣିବା ଆଉ କଣ ଏଠି ଖାଲି ଶୁକ୍ଲା ବେଟ ଖଣ୍ଡ ପଡି ଯଦି ଏ ଖଣ୍ଡକୁ ନେ ଆଉ ନା ଆମ ତ କୁଆଡେ ଆଇଛୁ କୁଆଡେ ଆଇଛୁ ଆରେ କିଏ ଡାକିଲା କରିବି ବୋଲି ଆଇଛି ଯେ ହଁ ଆଉ ତ ଦେଖାଯାଉନି ଭଲ କରିକି ଶୁଭୁନି କି ଭଲ କରି କହିବି ହଉନି ଆଉ ଏଇ ଯୋଉ ପାଗ ପଡୁଛି କିଆ କହୁଛୁ ମୁଁ ଘେଟାର ନହେଲେ ମୁଁ ଘେଟାର ତ ଆଉ ହଉ ଦେଖିବା ଆରେ କୋଳରେ କିଏ କେତେ ଡାକ ଦଉଥିଲେ ଦେଖିବା ଆଜି ହବ ସବୁଟା ଆଉ ଘାଟରେ ଏ କେରାକ ବୁଢା ମତା କେଉଟ
ପ୍ୟାଣ୍ଟ କରି ସମ୍ବଳ କରିଦେବାକୁ ପ୍ରଭୁ ଏଗାର ଦେଖା ଦଉଛୁ ଆଧୁନିକ ଚଷମା ନାହିଁ ମୋର କାଠ ଚଷମା କାଠରେ ତିଆରି ହେଲେ ଦେଖାଯିବ ନହେଲେ ଆଉ ଦେଖାଯିବ ନାହିଁ ଆଉ ଦେଖିବା ଦୂରବୀକ୍ଷଣ ଯନ୍ତ୍ରରେ ସେ କୂଳରେ ଥାଇ କିଏ କିଲ ତୁମେ ଛାଡ଼ୁ ଧଉଳି ନାଗରୀ କେଉଁ ଦେଶରେ କୁଠରତ ନାଉରୀ କାହିଁକି କହିଲୁ ଆମର କପଡ଼ା ହଉଛି ୟୁପିରେ ଯାଉଛି ୟୁପିରେ ଭାଷା ଗୁଡାକ ଆଜ୍ଞା ହିନ୍ଦୀ ଟିକେ ତେଣୁ ଗୁଡା ବାର ଘାଟରେ ପାର କରି ଯାଇଛି ଆଜି ତେଲୁଗୁ ତାମିଲ ଇଂଲିଶ ସବୁ ଆଉ ଯଦି ଇଣ୍ଡିଆ ସମୁଦ୍ରରେ ପାର କରି ଇଣ୍ଡିଆ ନଦୀ ହେଲା ନାମକରଣ ତେଣୁ ସେଥିରେ କେନ ହବ ଆରେ मेरे यंग में तुम्हारा क्या काम है मेरे यंग में कहाँ से आए हो तुम कहाँ से आए हो तुम ये कहाँ तुम्हारा हम मेरे यंग में तुम्हारा क्या काम है हरी में रंग बाबा की हिंदी कहते हैं हिंदी को समुद्र हिंदी होती राष्ट्रीय भाषा हाँ हेले हिंदी रे ओडिया मिक्सिंग कले कोन हबो की हो पाठ्यक्रम बस्ताने बड़ एजी हां ना बता बसर हे जाए हां बचन सरसा लजाई सेना दही मडई आरे छ